ଶୋଉଛୁ ନା ସେତେବେଳେ ପାଖରେ ଡାକୁଛୁ ଯଦି ଗଲୁ ସେତେବେଳେ ପାଖରେ ଡାକୁଛୁ ପରା ବହୁତ ନିଦ ନା ଶୋଇବା ଲୋକ କେମିତି ଉଠାନ୍ତି ଅଚାନକ ପୁରା ଭିତରକୁ ଡରି ଯାଇଛି ଯେ ଡାକିଲେ ଉଠେନି ତାକୁ ସାରକୁ ଉଠାଯିବ ବୁଝିପାରୁଛୁ ଶୋଇଥିବ ନା डोरी लीजिए हाथ फैले मर जाएगा हाथ फैले चलो बस हेलो दादा हेलो हो जब से उसमें ମୁଁ ଡାକିନା ଶୁଣୁନି କେନ ଶୋଇଥିବ ଗୋଟେ ଗଧାର ଶୁଣି ତ ସେତେବେଳେ ତ ମୁଣ୍ଡ ଗରମ କରୁଛନ୍ତି ଖାଇଲାଣି ତାପରେ ମତେ ଗୋଟେ ହାନି ପଠାଉଥିଲେ ମତେ କଣ ପାଇଁ ମାରିଲ କାନକୁ ଲାଗି ସକାଳୁ ନା ଘଷିବି କଣା ହେଇଯିବ ଆଉ ଟିକେ ଛିଡ଼ିଯିବ जा उठ जा उठ उठ ସେକୁ କେବେ କରିବନି ହେଲା ଶୋଇବା ଲୋକ ସେମିତି ଉଠେ हाँ तू ହାର୍ଟ उठ ଫେଲ୍ हाँ हाथ फैले जा ମରିଯିବି हाँ चल चल काम करियो चल चल बहुत है तुम ड्रामा देखने नहीं है आना सब बोले देखने नहीं किस बात कॉल तो दे किस नहीं जुड़ी बोल ए मामा एक तो धर के मारा तो
ଧରିକି ମାରନ୍ତି ଯେ यार उठ नहीं सकते उठे ही नहीं तो एक तो एतिक रूल करूँ Nasi pun dah. Bisui pun dah. Sui pun.